Welcome to Pingolar Obhisar MIL Odia short questions. Ready for questions? Start. ପିଙ୍ଗଳା କିଏ? ପିଙ୍ଗଳା ହେଉଛି ବାରବଧୂ। ପିଙ୍ଗଳା କେଉଁ ଦୀପ ଜାଳିବ ନାହିଁ ବୋଲି କହିଛନ୍ତି? ପିଙ୍ଗଳା କେଳି ଦୀପ ଜାଳିବ ନାହିଁ ବୋଲି କହିଛି। ପିଙ୍ଗଳା ରସିକ ନାଗରିକ ମାନଙ୍କୁ କିଏ ଅଭିନୟ ଦେଉଥାଏ? ବିରତିର ଅଭିନୟ। ମୁକ୍ତ କେଉଁଠି ଫଳେ? ମୁକ୍ତ ସୁକ୍ତି ଗର୍ଭରେ ଫଳେ। କେଉଁ ମାଳ ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ମୁକ୍ତ ଚାରିଣୀ ଅଟିନୀ ପରି ଛୁଟି ଯିବା ପାଇଁ ଚାହିଁଛି। ପିଙ୍ଗଳା କେଉଁ ନଗରର ନଟି ଥିଲା? ବିଦେହନଗର। ପ୍ରେମର ସନ୍ନ୍ୟାସୀ ବୋଲି କବି କାହାକୁ କହିଛନ୍ତି? ପ୍ରେମର ସନ୍ନ୍ୟାସିନୀ ବୋଲି କବି ପିଙ୍ଗଳାକୁ କହିଛନ୍ତି। ଉତ୍ତରିତ ପିଙ୍ଗଳା କେଉଁ ଶୋଇବ ବୋଲି କହିଛି? ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣକଳ୍ପରେ। ଧରଣୀର ତୃଣକଳ୍ପରେ। ମୋର ତ ପଥର ଅମର ବନ୍ଧୁ ଅନନ୍ତ ବିମୋହ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ସଚେତନ ପିଙ୍ଗଳା ଅଙ୍ଗ ଫୁଲକକୁ କାହା ସହିତ ତୁଳନା କରାଯାଇଛି? ବରସାର ନିପ। ପିଙ୍ଗଳାର ଅଭିସାର କବି କିଏ? ପିଙ୍ଗଳାର ଅଭିସାର କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ପିଙ୍ଗଳା ବିଦେହନଗରରେ ବାସ କରୁଥିଲା। ପିଙ୍ଗଳାର ମନେ କାହିଁକି ବିରାଗ ଆସିଥିଲା? ଧନୀ ଯୁବକ ଜଣକ ଆସିବ ବୋଲି କହି ନ ଆସିବାରୁ। ରସିକ ନାଗରିକ ମାନେ କେଉଁ କାହିଁକି ପିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ପିଙ୍ଗଳାର ମନରେ ବୈରାଗ୍ୟ ଭାବ ଜାତ ସୃଷ୍ଟି ହେଇଥିବାରୁ ସେ ଆଉ ବିରତିର ଅଭିନୟ କରିବି ନାହିଁ କହିଥିଲା। ତା ପାଇଁ ରସିକ ନାଗର ମାନେ ପିଙ୍ଗଳା ପାଖକୁ ଆସିବି ନାହିଁ ବୋଲି କହିଲେ। ବଧୂମେ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛି? ପିଙ୍ଗଳାର ଚେତନା ଜାଗ୍ରତ ହେଲା ପରେ ସେ ପରମ ପୁରୁଷଙ୍କୁ ଜୀବନର ବନ୍ଧୁ ବୋଲି କହିଛି। ସେହି ପରମ ପୁରୁଷଙ୍କୁ ସେ ବନ୍ଧୁ ମୋ ପ୍ରେମ ସିନ୍ଧୁ ବୋଲି କହିଛି। ସନ୍ନ୍ୟାସୀର ପିଙ୍ଗଳା ଜୀବନର ଧାରଣା କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ସନ୍ନ୍ୟାସିନୀ ପିଙ୍ଗଳା ଜୀବନ ଧାରଣା କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ପିଙ୍ଗଳାର ଚୈତନ୍ୟ ଦେହ ପରେ ସେ ବିଭୁ ସାନ୍ନିଧ୍ୟରେ ବାସନାରେ ବ୍ୟାକୁଳ ହୋଇ ଉଠିଛି। ତେଣୁ ମୁକ୍ତ ଚାରିଣୀ ତଟିନୀ ପରି ତାର ଜୀବନର ଧାରଣା ହେବ ବୋଲି କବି ବର୍ଣ୍ଣନା କରିଛନ୍ତି। ପିଙ୍ଗଳାର ଜୀବନର ଯମୁନାରେ ଉଜାଣି ଉଠିଲା କାହିଁକି? ପରମ ପୁରୁଷଙ୍କୁ ଉପଲବ୍ଧି କରିବା ସହିତ କାହିଁ କେଉଁ ଦୂର ଦେଶରୁ ପିଙ୍ଗଳା ମଞ୍ଜୁ ମୁରଲୀ ସ୍ୱନ ଶୁଣି ପାରିଲା। ତେଣୁ ତା ଜୀବନ ଯମୁନାରେ ଉଜାଣି ଉଠିଲା। ପିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ପିଙ୍ଗଳା ଅମୃତର ଅଧିକାରିଣୀ ବୋଲି ଅନୁଭବ କରିଛି। ସେ ତାର କାର୍ଯ୍ୟକଳାପକୁ ଘୃଣ୍ୟ ବୋଲି ବିଚାର କରି ପତିତାର କାର୍ଯ୍ୟ କରିଥିବାରୁ ନିଜକୁ ସର୍ପିଣୀ ବୋଲି କହିଛି। ବିଶ୍ୱ ପରଶମଣି ବୋଲି କବି କାହାକୁ କାହିଁକି କହିଛନ୍ତି? ବିଶ୍ୱ ପରଶମଣି ବୋଲି କବି ପତିତ ପାବନ ପରମେଶ୍ୱରଙ୍କୁ କହିଛନ୍ତି। କାରଣ ସ୍ପର୍ଶମଣିର ପ୍ରଭାବରେ ସବୁକିଛି ସୁବର୍ଣ୍ଣରେ ପରିଣତ ହେଲା ଭଳି କଳୁଷ ପାପ ଦୂରୀଭୂତ ହୋଇ ପୁଣ୍ୟ ଜାଗି ଉଠିବ। ରିକ୍ତ ଏକ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ କେଉଁ ପ୍ରସଙ୍ଗରେ କୁହାଯାଇଛି? ରିକ୍ତ ମୋର ସୁକ୍ତି ଗର୍ଭରେ ଫଳିଛି ମୁକ୍ତା ଫଳ ଏକଥା ପିଙ୍ଗଳା ସ୍ୱତଃ ପ୍ରକାଶ କରିଛି। କାରଣ ତାର ହୃଦୟରୁ କାମନର ବନି ହୋଇ ଯାଇଛି। ପ୍ରାଣରେ ପରମେଶ୍ୱରଙ୍କୁ ଉପଲବ୍ଧି କରିଛି। ତାର ଶରୀର ରୂପୀ ସୁକ୍ତି ଗର୍ଭରେ ମୁକ୍ତା ଫଳିବାର ଅନୁଭବ କରିଛି। ସମ୍ପୂର୍ଣ୍ଣ ଭାବେ କାମନା ରୂପକ ପାପରୁ ମୁକ୍ତ ହେବା କଥା ପିଙ୍ଗଳା ଲକ୍ଷ୍ୟରେ କୁହାଯାଇଛି। Thank you very much for watching. Please like and subscribe.